ହାଇ, ନମସ୍କାର। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆମ ଭିଡ଼ିଓକୁ। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ବଡ଼ ସ୍କିମ୍ ଉପରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବା ପାଇଁ ଯାଉଛି, ଯେଉଁଟାକି ଆପଣମାନଙ୍କର ନିହାତି ଭାବରେ କାମରେ ଲାଗିବ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ପୁରା ଡିଟେଲ୍ସରେ ବୁଝିପାରିବେ ଯେ କି ସ୍କିମ୍ଟି କାହା ଉପରେ ଆସିଛି। ତ ଆପଣମାନେ ଜାଣିଥିବେ, ବହୁତ ଏମିତି ଲୋକ ଆମର ସୋସାଇଟିରେ ଅଛନ୍ତି, ଯେଉଁମାନେ କି ଅର୍ଥ ଅଭାବରୁ ଝିଅ ବାହାଘର କରିପାରୁନାହାନ୍ତି କିମ୍ବା ବର୍ତ୍ତମାନ ସୁଦ୍ଧା ସେ ବହୁତ କିଛି ଫେସ୍ କରୁଛନ୍ତି, କେମିତି କ'ଣ ବାହାଘର କରିବେ କି କ'ଣ କରିବେ। ତ ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ପୁରା ଖାସ୍ ହେବ। ତ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ। ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଯୋଜନା ଆଣିଛନ୍ତି, ଯେଉଁଟାକି ଅଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ତ ଏଇ ଯୋଜନାରେ ସେମାନେ କ'ଣ କରିଛନ୍ତି ନା, ଯେଉଁମାନେ ଗରିବ ଅଛନ୍ତି, ସେମାନଙ୍କୁ ଏଠି ପ୍ରାୟୋରିଟି ଦିଆଯାଇଛି କି ଗରିବ ପିଲାମାନଙ୍କୁ, ଗରିବ କନ୍ୟାମାନଙ୍କୁ କ'ଣ କରିବେ, ମୁଖ୍ୟମନ୍ତ୍ରୀ କିଛି ସାହାଯ୍ୟ କରିବେ ତାଙ୍କର ବିବାହ ପାଇଁ, ଯେଉଁଥିରେ କି ସେମାନେ ରଖିଛନ୍ତି 51,000 ଟଙ୍କାର ଅର୍ଥରାଶି ସେମାନେ ପ୍ରଦାନ କରିବେ। ଆଉ ଆର ବହୁତ ସାରା କ୍ରାଇଟେରିଆ ରହିଛି। ତ ଫାର୍ଷ୍ଟ ଜିନିଷ, SC, ST, ବିଧବା, ଦିବ୍ୟାଙ୍ଗ ମାନଙ୍କୁ ଏଥିରେ ବେଶୀ ପ୍ରାୟୋରିଟି ଦିଆଯାଉଛି। ତା ସହିତ ଆପଣମାନଙ୍କର 51,000 ଟଙ୍କା ଯେଉଁ ଅର୍ଥରାଶି ରହିଛି, ସେ ତିନିଟା ପର୍ଯ୍ୟାୟରେ, ତିନିଟା ଷ୍ଟେପ୍ରେ ସେ ଆପଣମାନଙ୍କ ପାଖରେ ପହଞ୍ଚେଇବେ। ଡାଇରେକ୍ଟ ଝିଅର ଆକାଉଣ୍ଟକୁ 35,000 ଟଙ୍କା ଛାଡ଼ିବେ। ତା ସହିତ 10,000 ଟଙ୍କାର ଗିଫ୍ଟର ପ୍ୟାକେଟ୍ ବାହାଘରରେ ପ୍ରଦାନ କରିବେ। ତା ସାଙ୍ଗରେ 6,000 ଟଙ୍କାର ଡେକୋରେସନ୍ ବାବଦରେ ଦିଆଯିବ। NGO ଦ୍ୱାରା 6,000 ଟଙ୍କା ଡେକୋରେସନ୍ ମାଧ୍ୟମରେ ଡେକୋରେସନ୍ ପାଇଁ ଦେବେ। ଠିକ୍ ଅଛି। ତ ଏଇଟା ସ୍ପେଶିଆଲି ଗରିବ ଲୋକମାନଙ୍କ ପାଇଁ ରହିଛି, ଯେଉଁମାନେ କି ଝିଅ ବାହାଘର କରିପାରୁନଥିଲେ। ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସରକାର ସେମାନଙ୍କ ପାଇଁ ଚିନ୍ତା କରୁଛନ୍ତି କି ଏଇ ଟାଇପ୍ର ସ୍କିମ୍ ସେମାନେ ଆଣୁଛନ୍ତି ଯେ କି ଗରିବ ଲୋକଙ୍କର ହେଲ୍ପ କରିବା ପାଇଁ। ତା ସହିତ ଏଥିରେ ଏଜ୍ ଲିମିଟ୍ କ'ଣ ରହୁଛି? 18 ବର୍ଷରୁ 35 ବର୍ଷର ଝିଅମାନଙ୍କୁ ଏଥିରେ ଏଇ ସ୍କିମ୍ରେ ଆଡ଼ିଂ କରାଯାଇଛି, ଯେଉଁମାନେ କି ବିବାହ କରିପାରୁନଥିଲେ। ଆଉ ଏଇଟା ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ସ୍କିମ୍, ବହୁତ ଭଲ ସ୍କିମ୍। ନିହାତି ଭାବେ ଆପଣମାନଙ୍କର ଏଇ ଭିଡ଼ିଓଟି କାମରେ ଲାଗିବ। ଯଦି ଆପଣମାନେ ଆପଣମାନଙ୍କର ଆଖପାଖରେ ଏଇଭଳିଆ କେଉଁମାନେ ଥିବେ, ଯେଉଁମାନେ କି ବିବାହ କରିପାରୁନଥିବେ ଅର୍ଥ ଅଭାବରୁ, ସେମାନଙ୍କ ପାଖକୁ ଏଇ ଭିଡ଼ିଓଟି ନିହାତି ଭାବେ ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ଏଇପରି ଇନଫର୍ମେଟିଭ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର।